ରଦ୍ଦ ହେଲା ଆଇସିସି ମହିଳା ବିଶ୍ୱକପ୍ କ୍ୱାଲିଫାୟର। କୋଭିଡ୍-19ର ନୂଆ ଭାରିଏଣ୍ଟର ପ୍ରକୋପ ପାଇଁ କ୍ୱାଲିଫାୟରକୁ ରଦ୍ଦ କରାଯାଇଛି। ଜିମ୍ବାୱେରେ ଏହି କ୍ୱାଲିଫାୟର ଚାଲିଥିଲା, ତେବେ ରାଙ୍କିଂ ଆଧାରରେ ପାକିସ୍ତାନ, ୱେଷ୍ଟଇଣ୍ଡିଜ୍ ଓ ବାଂଲାଦେଶ ଦଳକୁ କ୍ୱାଲିଫାୟ ଘୋଷଣା କରାଯାଇଛି। ଦକ୍ଷିଣ ଆଫ୍ରିକାରେ କରୋନାର ନୂଆ ଭାରିଏଣ୍ଟ ଚିହ୍ନଟ ହେବା ପରେ ସାରା ଦୁନିଆରେ ଭୟର ମାହୋଲ ଖେଳିଯାଇଛି। ଅନେକ ଦେଶ ଦକ୍ଷିଣ ଆଫ୍ରିକା ସହ ଯାତ୍ରା ଉପରେ ବି କଟକଣା ଲଗାଇଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଇସିସି ଏହି ନିଷ୍ପତ୍ତିକୁ ଲିଗ୍ର ପ୍ରାରମ୍ଭିକ ପର୍ଯ୍ୟାୟରେ ହିଁ ନେଇଛି। 2022ରେ ନ୍ୟୁଜିଲାଣ୍ଡରେ ଦିନିକିଆ ବିଶ୍ୱକପ୍ ଖେଳାଯିବ। ଆଇସିସି ତା'ର ପ୍ରେସ୍ ବିବୃତ୍ତିରେ କହିଛି ଯେ କ୍ୱାଲିଫାୟର ନିଷ୍ପତ୍ତି ଏବେ ଦଳର ର୍ୟାଙ୍କିଙ୍ଗ୍ ଆଧାରରେ ହିଁ ନିଆଯିବ। ଏଥିପାଇଁ ବାଂଲାଦେଶ, ପାକିସ୍ତାନ ଓ ୱେଷ୍ଟଇଣ୍ଡିଜ୍ ମାନ୍ୟତା ଆଧାରରେ କ୍ୱାଲିଫାଏ କରିଛନ୍ତି। ଶନିବାର 3ରୁ 2ଟି ମ୍ୟାଚ୍ ଖେଳାଯିବାର ଥିଲା। ଜିମ୍ବାୱେ ଭର୍ସେସ୍ ପାକିସ୍ତାନ ଏବଂ ଆମେରିକା ଭର୍ସେସ୍ ଥାଇଲାଣ୍ଡ ମଧ୍ୟରେ ମ୍ୟାଚ୍ ଆରମ୍ଭ ହୋଇଯାଇଥିଲା, ମାତ୍ର ଦିନର ତୃତୀୟ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇପାରିନଥିଲା, କାରଣ ଶ୍ରୀଲଙ୍କା ଦଳର ଜଣେ ସହଯୋଗୀ କର୍ମଚାରୀ କୋଭିଡ୍-19 ଚିହ୍ନଟ ହେବା ପରେ ଆଇସିସି କ୍ୱାଲିଫାଏ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ନୂତନ ଭାରିଏଣ୍ଟ ଓମିକ୍ରନ୍ ବ୍ୟାପିବା ପୂର୍ବରୁ ଅନେକ ଦେଶ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଦେଲେଣି। ଦକ୍ଷିଣ ଆଫ୍ରିକା ସହ ସମସ୍ତ ବିମାନ ଉଡ଼ାଣ ମଧ୍ୟ ରଦ୍ଦ କରିସାରିଲେଣି। ଏମିତି ସ୍ଥିତିରେ ଏହାର ପ୍ରଭାବ ଏବେ କ୍ରୀଡ଼ା ଉପରେ ପଡ଼ିଛି। ଆଉ ଅନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆଇସିସି ମହିଳା କ୍ରିକେଟ୍ ବିଶ୍ୱକପ୍ ପାଇଁ ଜିମ୍ବାୱେରେ ଚାଲିଥିବା କ୍ୱାଲିଫାୟରକୁ ରଦ୍ଦ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।